ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ଅପରପାର୍ଶ୍ୱରେ ରହୁଥିବା ଅଧିବାସୀମାନଙ୍କ ନିମନ୍ତେ ସରକାର ବୁଟ୍ ଆମ୍ବୁଲାନ୍ସର ସୁବିଧା କରିଛନ୍ତି। ହେଲେ ଗୁରୁବାର ଦିନ ସେହି ଜଳଭଣ୍ଡାର ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଇନ୍ଦ୍ରାବତୀ ଜଳଭଣ୍ଡାର ଅପରପାର୍ଶ୍ୱରେ ଥିବା କଳାହାଣ୍ଡି ଜିଲ୍ଲାର ଥୁଆମୂଳରାମପୁର ବ୍ଲକ ଏନ୍ ପଡ଼େର ପଦର ପଞ୍ଚାୟତ ଅନ୍ତର୍ଗତ ଲିଟିମସ୍କା ଗ୍ରାମର ଭାଗିରଥି ମାଝୀଙ୍କ ପତ୍ନୀ ସରୋଜିନୀ ମାଝୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକମାନେ ଜଳଭଣ୍ଡାର ମଧ୍ୟରେ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବୋଟ୍ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ବୋଟ୍ ଆମ୍ବୁଲାନ୍ସଟିର ଯାନ୍ତ୍ରିକ ତ୍ରୁଟି ଥିବା ଯୋଗୁଁ ବୋଟ୍ଟି ପ୍ରସୂତି ମହିଳାଙ୍କୁ ନେବା ପାଇଁ ଆସିପାରିନଥିଲା, ଫଳରେ ପରିବାର ଲୋକମାନେ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ଉକ୍ତ ଗର୍ଭବତୀ ମହିଳାଙ୍କୁ ଜଳଭଣ୍ଡାର ପାର କରାଇ ଡାକ୍ତରଖାନାକୁ ନେଉଥିଲେ। ମାତ୍ର ଜଳଭଣ୍ଡାର ମଧ୍ୟରେ ମହିଳାଙ୍କର ପ୍ରସବ ବେଦନା ଅଧିକ ହୋଇଥିଲା, ତେଣୁ ତାଙ୍କୁ ଅନ୍ୟ କିଛି ମହିଳା ଉକ୍ତ ଦେଶୀ ଡଙ୍ଗାରୁ ଓହ୍ଲାଇବା ମାତ୍ରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ବହୁ କଷ୍ଟରେ ଜଳଭଣ୍ଡାର ଅତିକ୍ରମ କରି 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଉଭୟ ମା ଓ ଶିଶୁପୁତ୍ର ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ପକ୍ଷରୁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରୋଗୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।